ଗଞ୍ଜାମରେ ମାଳମାଳ ନକଲି ଶିକ୍ଷକ। ରାଜ୍ୟ ପ୍ରାଥମିକ ଶିକ୍ଷା ବିଭାଗ ଚିଠି ଖୋଲିଦେଲା କୁମର। ଜାଲ ପ୍ରମାଣପତ୍ର ଦେଖାଇ ଶିକ୍ଷକ ହୋଇଛନ୍ତି 95 ଜଣ। ଥାନାରେ ଏତଲାର ଲମ୍ବା ତାଲିକା କାର୍ଯ୍ୟାନୁଷ୍ଠାନ। ନକଲି ସାର୍ଟିଫିକେଟ ଦେଇ ଶିକ୍ଷକ ନିଯୁକ୍ତିରେ ରାଜ୍ୟରେ ପ୍ରଥମ ଗଞ୍ଜାମ। ନଜର ପକାନ୍ତୁ ଏହି ଚିଠି ଉପରେ। ଜିଲ୍ଲାରେ 95 ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି ହାତେଇଛନ୍ତି ଆଉ ଏମାନଙ୍କ ନାଁରେ ସ୍ଥାନୀୟ ଥାନାମାନଙ୍କରେ ଏତଲା ଦିଆଯାଇଛି। ଏବେ ସୁଦ୍ଧା କ'ଣ ଆକ୍ସନ ନିଆଯାଇଛି ଜଣାଇବାକୁ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟକୁ ଗତ 20 ତାରିଖରେ ଚିଠି କରିଛନ୍ତି। ତୁରନ୍ତ ରିପୋର୍ଟ ଦାଖଲ ନକଲେ ସମ୍ପୃକ୍ତ ବ୍ଲକ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତାଗିଦ କରାଯାଇଛି। ସେପଟେ କାହିଁକି ଦୀର୍ଘ ଦିନ ପରେ ଆକ୍ସନ ନିଆଯାଇ ନାହିଁ ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ସାରା ରାଜ୍ୟରେ ନକଲି ଶିକ୍ଷକ ଧରପଡ଼ ଚାଲିଥିବା ବେଳେ କବିସୂର୍ଯ୍ୟନଗରରେ 2006 ନକଲି ଶିକ୍ଷକ ଥିବା ଏଠି ଆଲୋଚନା ହେଉଛି। ବିଭିନ୍ନ ଜିଲ୍ଲାରୁ ଆସି ଏ ନକଲି ଶିକ୍ଷକ ବର୍ତ୍ତମାନ ମଧ୍ୟ ଅଛନ୍ତି ଏଠି, ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ? ଏ ଶିକ୍ଷା ବିଭାଗର ଅପାରଗତା ନା DP ସିଂହର ଉଦାସୀନତା? ସରକାର ଯଦି ଏଇଟା ଟିକିଏ ଆଗ୍ରହ ପ୍ରକାଶ କରିକି ତଦନ୍ତ କରିବେ, ଯେଉଁ ଶିକ୍ଷକମାନେ ଯେଉଁମାନେ ନେଇଛନ୍ତି ମାନେ ଜାଲ ପ୍ରମାଣପତ୍ର ଦେଇକି ଶିକ୍ଷକତା କରିଥିଲେ, ସେମାନେ ଗୋଟେ ପାଇବା ଯୋଗ୍ୟ ବ୍ୟକ୍ତିକି ଛାଡ଼ିକିରି ଗୋଟେ ଅଯୋଗ୍ୟଟି ଯେ ଚାକିରି କରୁଛି, ସେଇଟା ଗୋଟେ ଜଣଙ୍କର ଜୀବନ ଜୀବିକା ଉପରେ ବାଧାପ୍ରାପ୍ତ ପଡ଼ିଯାଉଛି। କବିସୂର୍ଯ୍ୟନଗର 17, ଖଲିକୋଟ 15, କୁକୁଡ଼ାଖରି 3, ପୁରୁଷୋତ୍ତମପୁର 5, ଶେରଗଡ଼ର 2, ଆସ୍କାର 9, ବେଗୁନିଆପଡ଼ାର 12, ଧରାକୋଟର 13, ଛତ୍ରପୁର 8, ପୋଲସରର 3, ହିଞ୍ଜିଳି, ରଙ୍ଗେଇଲୁଣ୍ଡା, ଗଞ୍ଜାମ ବ୍ଲକ ଜଣେ ଲେଖାଏଁ ନକଲି ଶିକ୍ଷକ ରହିଛନ୍ତି। ଜାଲ ପ୍ରମାଣପତ୍ର ନିଯୁକ୍ତି ପାଇଥିବା ଶିକ୍ଷକ ସମ୍ପର୍କରେ ପୂର୍ବରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ ହୋଇଥିଲା। ନକଲି ଶିକ୍ଷକଙ୍କ ନାଁରେ ଏତଲା ପରେ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ବିସ୍ତୃତ ଭାବେ ତାଲିକା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସାର୍ଟିଫିକେଟ ଗୁଡ଼ାକ ସେମାନେ ଦେଇଛନ୍ତି ତାକୁ ଅନୁସନ୍ଧାନ କେଉଁ ଟାଇପ୍ର କରାଯିବ ସେଇଟା ଅଧିକାଂଶ ଆମ କାର୍ଯ୍ୟାଳୟରେ ମଧ୍ୟ ଅଭିଜ୍ଞତା ନଥିବା ଅଫିସର ଯେହେତୁ ରହୁଛନ୍ତି ସେମାନେ ବୁଝିପାରୁନାହାନ୍ତି। ବିଓ ଆଉ ବିଓ ଏ ଦୁଇ ଜଣଙ୍କର ଭୂମିକା ଏଥିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କର ଯେହେତୁ ଆଗ୍ରହ କମ୍ ସେଥିପାଇଁ ଏଗୁଡ଼ା ଠିକ୍ ଭାବରେ ଧରାଯାଇପାରୁନି। ଆଉ ଯେତେବେଳେ ପର୍ଯ୍ୟନ୍ତ ସରକାର ଏମାନଙ୍କ ଉପରେ ଦାୟିତ୍ୱ ନଦବ ସେ ପର୍ଯ୍ୟନ୍ତ ଆମେ କିଛି ହେଲେ କରିପାରିବାନି। ଓଡ଼ିଶାରେ ମେଧାବୀ ଛାତ୍ରମାନେ ଘରୁ ବସୁଛନ୍ତି ଏବଂ ଯେଉଁମାନେ ଜାଲିଆତି ପ୍ରମାଣପତ୍ର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ପାଇଛନ୍ତି ଏବଂ 15 ଲକ୍ଷରୁ 20 ଲକ୍ଷ ହାତଗୁଞ୍ଜା ଦେଉଛନ୍ତି ସେମାନେ ଆଜି ନିଯୁକ୍ତି ପାଉଛନ୍ତି। ପ୍ରକୃତରେ ମେଧାବୀ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି। ଏଣୁ ଓଡ଼ିଶାବାସୀ ରାଜରାସ୍ତାକୁ ଓହ୍ଲାଇ ଆସିବା ଦରକାର। ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଲାଣି। ଦିନକୁ ଦିନ ନକଲି ଶିକ୍ଷକଙ୍କ ତାଲିକା ଲମ୍ବୁଥିବା ବେଳେ କାହିଁକି ନିଆଯାଉନି କଡ଼ା କାର୍ଯ୍ୟାନୁଷ୍ଠାନ, ତାହା ପ୍ରଶ୍ନବାଚୀ। ଗଞ୍ଜାମରୁ ଗଣେଶ ଡାକୁଆ, ଅଶୋକ ତ୍ରିପାଠୀଙ୍କ ସହ ପୀତାମ୍ବର ନାହକ ଏବଂ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।